ଆଜ୍ଞା ସେଇ ଜିନିଷ ତ ଭୁଲ ଜିନିଷ, ସେଇ ଜିନିଷ ଉପରେ ତ ମୁଁ କିଛି କହିପାରିବିନି, କାରଣ ମୁଁ ଯେତିକି ଜାଣିଛି ମୁଁ ଗୋଟେ ଝିଅ ହିସାବରେ ଏଇଟା ଗଲତ। ତ ଏଇ ଜିନିଷ ଉପରେ ଏଇଟା ସମସ୍ତେ ବି ବୁଝିବା ଦରକାର ଯେ ଯେଉଁମାନେ ବି ଏମିତି କରୁଛନ୍ତି ଦୟାକରି ଏମିତି କରନ୍ତୁନି, କାହାକୁ ବି ଏତେ ହାରାସମେଣ୍ଟ କରିବା ଜରୁରୀ ନାହିଁ ପୁଅମାନଙ୍କୁ। ହଁ ଯଦି ଆପଣମାନେ ଏଣ୍ଟରଟେନମେଣ୍ଟ କରିପାରିବେନି, ଯଦି ଆପଣମାନେ ଗୋଟେ ଭଲ କିଛି କରିପାରିବେନି, ତ କାହାଠାରୁ ଲୁଟନି ଦୟାକରିକି। ଏତିକି କହିବା ପାଇଁ ଚାହିଁବି, ଏଇ ଜିନିଷ ବନ୍ଦ କରିଦିଅନ୍ତୁ, ଏଇଟା ଭଲ ଜିନିଷ ନୁହେଁ, ଭଗବାନ ଦେଖୁଛନ୍ତି ଉପରେ, ସେ ବି ସହିପାରିବେନି। ଯେଉଁମାନେ ଶିକାର ହେଉଛନ୍ତି ଆପଣ କହିବେ କି ତାଙ୍କୁ ମୋ ଭିଡିଓ ଦେଖନ୍ତୁ ପଛେ, କିନ୍ତୁ ସେଥିରେ ମୋ ଭିଡିଓ ଦେଖନ୍ତୁ, ମୁଁ କହିବି ମୋ ଭିଡିଓ ଦେଖନ୍ତୁ, କିନ୍ତୁ ମୁଁ ଏଣ୍ଟରଟେନମେଣ୍ଟ କରୁଛି, ମୁଁ ଗୋଟେ ବୋଲ୍ଡ ମଡେଲର, ତ ମୁଁ ଚାହେଁ ଯେ ମୋତେ ପାଞ୍ଚ ଲୋକ ଦେଖନ୍ତୁ ଚିହ୍ନନ୍ତୁ, ଯେ ମୁଁ ଯେଉଁ ମାର୍କେଟରେ ଦେଖଉଛି ମୋ ମୋ ବଡିଟାକୁ ଦେଖଉଛି, ମୁଁ ସେଇ ଟାଇପ୍ର ମେଣ୍ଟେନ୍ କରୁଛି, ତ ମୁଁ ଗୋଟେ ମଡେଲର, ମୁଁ ସେମିତି ପିନ୍ଧି ପାରିବି, ମୋର ପରମିସନ୍ ଅଛି ମୋ ବଡିରେ, ମୋ କୋଉଠି ବି ମୋର ପ୍ରୋବ୍ଲେମ୍ ନାହିଁ ଯେ ମୁଁ ପିନ୍ଧି ପାରିବିନି, ମୋର କିଛି ବି ଅବଜେକ୍ସନ୍ ନାହିଁ। ମୁଁ ଚାହେଁ ଆପଣମାନେ ମୋତେ ଦେଖନ୍ତୁ, ମୁଁ କାହାକୁ ଟଙ୍କା ମାଗୁନି ଏଠି ଆଜ୍ଞା, କି ମୁଁ କିଛି କରୁନି, ମୁଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି କି ସେମାନେ ମୋତେ ଭଲ ପାଆନ୍ତୁ, ମୋତେ ବହୁତ ସାରା ଭଲ ପାଆନ୍ତୁ। ଦୟାକରି ଯେଉଁମାନେ ଏସବୁ ଫେକ୍ ଜିନିଷ କରୁଛନ୍ତି ସେମାନେ କରନ୍ତୁନି। ଧନ୍ୟବାଦ।